Friends, welcome to my channel. Friends, ଆପଣ ଜାଣିଛନ୍ତି କି ଅଧିକ ପ୍ରୋଟିନ୍ ଆମ ଶରୀର ପାଇଁ କ୍ଷତିକାରକ? ତେବେ ଚାଲନ୍ତୁ ଏ ବିଷୟରେ ଜାଣିବା। ଶରୀରରେ ପ୍ରୋଟିନ୍ର ଅଭାବ ହେଲେ ନାନା ପ୍ରକାରର ରୋଗ ଦେଖାଯାଏ। କିନ୍ତୁ ଠିକ୍ ଏହାର ବିପରୀତ ପରିସ୍ଥିତିରେ ଯଦି ଶରୀରରେ ପ୍ରୋଟିନ୍ ମାତ୍ରାଧିକ ରହେ, ତେବେ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୁଏ। ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିସିନ୍ ପକ୍ଷରୁ କୁହାଯାଇଛି ଯେ ପ୍ରାପ୍ତବୟସ୍କ ବ୍ୟକ୍ତିଙ୍କ ଶରୀରରେ କିଲୋ ପ୍ରତି 0.8 ଗ୍ରାମ ପ୍ରୋଟିନ୍ ରହିବା ଉଚିତ। ତେବେ ଅଧିକ ପ୍ରୋଟିନ୍ ଦ୍ୱାରା ଶରୀରରେ ଅନେକ ପରିବର୍ତ୍ତନ ହୁଏ, ଯଥା: ପାଟିରୁ ଦୁର୍ଗନ୍ଧ ବାହାରିବା। ଅଧିକ ପ୍ରୋଟିନ୍ଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା କିଡନୀ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଥାଏ। ରେଡ୍ ମିଟ୍ ଓ ଅଧିକ ପ୍ରୋଟିନ୍ଯୁକ୍ତ ଦୁଗ୍ଧ ଜାତୀୟ ପଦାର୍ଥ ଅଧିକ ପରିମାଣରେ ଖାଇବା ଦ୍ୱାରା ହୃଦରୋଗ ଭଳି ଜଟିଳ ସ୍ୱାସ୍ଥ୍ୟ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତେଣୁ ମୋଟାପଣ ସମସ୍ୟା ଅଧିକ ହୁଏ। ଅଧିକ ପ୍ରୋଟିନ୍ ଖାଇଲେ ପ୍ରୋଟିନ୍ର ପରିମାଣ ଶରୀରରେ ଅଧିକ ହୋଇ ଅଜୀର୍ଣ୍ଣ ସମସ୍ୟା ଦେଖାଯାଇଥାଏ। କ୍ୟାଲସିୟମର ପରିମାଣ କମ୍ ହୁଏ, ଯାହାଦ୍ୱାରା ହାଡ଼ ସମ୍ପର୍କୀୟ ବିଭିନ୍ନ ରୋଗ ଓ ଅଷ୍ଟିଓପାରୋସିସ୍ ସମସ୍ୟା ସୃଷ୍ଟି ହୋଇପାରେ। ଅଧିକ ପ୍ରୋଟିନ୍ ଯୋଗୁଁ ବିଶେଷ ଭାବେ ପୁରୁଷମାନଙ୍କ କ୍ଷେତ୍ରରେ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଆଶଙ୍କା ଦେଖାଯାଏ। ଅନେକଙ୍କ କ୍ଷେତ୍ରରେ ପ୍ରୋଟିନ୍ ଯୋଗୁଁ ମୁଖ ବ୍ରଣ ସମସ୍ୟା ମଧ୍ୟ ସୃଷ୍ଟି ହୁଏ। ପ୍ରୋଟିନ୍ର ପରିମାଣ ଅଧିକ ହେଲେ ଫାଇବରର ପରିମାଣ କମ୍ ହୁଏ ଏବଂ ଏହାଦ୍ୱାରା ହଜମ କ୍ରିୟାର ବାଧା ସୃଷ୍ଟି ହୋଇଥାଏ। ଫ୍ରେଣ୍ଡସ୍, ଏସବୁ ଥିଲା ଅଧିକ ପ୍ରୋଟିନ୍ର କ୍ଷତିକାରକ ଗୁଣ। ତେବେ ସର୍ବଦା ସନ୍ତୁଳିତ ଆହାର ଗ୍ରହଣ କରିବା ଉଚିତ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।